ଚିଣ୍ଟୁ, ଉଠ, ପାଠ ପଢ। ମୁଁ ଶୋଇବି। ଉଠ, ପାଠ ପଢ। A for apple, B for ବଡ଼ apple, C for ଛୋଟ apple, D for double apple. क्या पढ़ रहा है क्या? ପୁଣି ଶୋଇଲା। ଓ ଚିଣ୍ଟୁ, ଉଠିକି ପାଠ ପଢ। ଏବେ ତ ଇଏ ଶୁଣୁ ହିଁ ନାହିଁ। ଶୁଣୁଛ ଚିଣ୍ଟୁ, ପଢୁନି। ତ ମୁଁ କ'ଣ କରିବି? ପଢାଅ ତାକୁ। ହଁ, ପଢ଼ଉଛି। ଚାଲ ପୁଅ, ଆଜି ମୁଁ ତତେ ପଢ଼ଉଛି। ଆଜି ତମେ ପଢ଼େଇବ? ଚୁପ୍। ଚାଲ, କହିଲୁ, ବଞ୍ଚିବା ପାଇଁ କ'ଣ ନିହାତି ଜରୁରୀ? କ'ଣ ନିହାତି ଆବଶ୍ୟକ? କ'ଣ ନିହାତି ଆବଶ୍ୟକ? ତମେ କହିଦିଅ। ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିହାତି ଆବଶ୍ୟକ। ମୁଁ ଏଠି ପଢ଼ଉଛି ଆଉ ତୁ ଏଠି ଶୋଉଛୁ। ବାପା, ମୁଁ ଆଖି ବନ୍ଦ କରିକି ପଢ଼ୁଥିଲି। ହଁ, ତ କହ, ବଞ୍ଚିବା ପାଇଁ କ'ଣ ନିହାତି ଆବଶ୍ୟକ? ବଞ୍ଚିବା ପାଇଁ କ'ଣ ନିହାତି ଆବଶ୍ୟକ? ଏବେ ତ ମୁଁ କହିଲି, କହ। ହଁ, ମନେ ପଡ଼ିଲା। ବଞ୍ଚିବା ପାଇଁ ଆମ ପଡ଼ୋଶୀ ଘର କାଜଲ ଆଉ ଆମ ସାମ୍ନା ଘରର ପ୍ରିୟଙ୍କା ଆଉ ତମ ସାଙ୍ଗ ବେହେରା ବାବୁଙ୍କ ଝିଅ ବହୁତ ଜରୁରୀ। ପାଠ ପଢ଼ାପଢ଼ି ନାହିଁ, ଝିଅମାନଙ୍କ କଥା ଭାବୁଛୁ। ଆ ବାପା, ମୁଁ ଏବେ ପଢ଼ିବି। ଆ, ଏବେ ମୁଁ ପଢ଼ିବି। ପାଠ ପଢ଼ିବୁ? ବାପା, ଆଉ ମାରନି। ଆଜିଠୁ ମୁଁ ବିଡ଼ି ବି ଆଉ ପିଇବିନି, ଗୁଟକା ବି ଖାଇବିନି। ମୁଁ ମୋ ସାଙ୍ଗମାନଙ୍କ ସହିତ ଦେଶୀ ମଦ ବି ଆଉ ପିଇବିନି। ୟା ମାନେ ତୁ ବିଡ଼ି ଖାଉଛୁ, ଗୁଟକା ଖାଉଛୁ, ସାଙ୍ଗମାନଙ୍କ ସହ ମଦ ପିଉଛୁ।